ବିଜୟ ଯାତ୍ରା। ପିପିଲିର ସଫଳ ମହିଳା ଉଦ୍ୟୋଗୀ ବିଜୟା ପ୍ରିୟଦର୍ଶିନୀ ଦାସ ଦିଲ୍ଲୀରୁ ଡ୍ରେସ୍ ଡିଜାଇନିଂ କୋର୍ସ ସାରି ଓଡ଼ିଶାରେ କିଛି କରିପାର ନିଶା ବିଜୟାଙ୍କୁ ଘାରିଥିଲା। ସେଥିପାଇଁ ସେ ଓ ତାଙ୍କ ସ୍ୱାମୀ ବାଲେଶ୍ୱର ଜିଲ୍ଲା ସୋର ଅଞ୍ଚଳରୁ ଆସି ରାଜଧାନୀ ଉପକଣ୍ଠ ପିପିଲିରେ ଖୋଲିଛନ୍ତି ଏହି ପୋଷାକ ତିଆରି କମ୍ପାନୀ। ଗତ ଆଠ ମାସ ପୂର୍ବରୁ ଆରମ୍ଭ ହୋଇଥିବା କଳିଙ୍ଗ ଆପଟେକ୍ସରେ ସୁନ୍ଦରଗଡ଼, ଖୋର୍ଦ୍ଧା, ସମ୍ବଲପୁର, ପୁରୀ, ନୟାଗଡ଼ ଜିଲ୍ଲାରୁ ଆସି କାମ କରୁଥିବା ମହିଳାମାନେ ମାସିକ 8-10 ହଜାର ଟଙ୍କା ରୋଜଗାର କରି ନିଜ ପରିବାର ଖୁସିରେ ଚଳାଇପାରୁଛନ୍ତି। ଅନ୍ୟପକ୍ଷେ ବିଜୟାଙ୍କୁ ଏସବୁ କାମରେ ତାଙ୍କ ସ୍ୱାମୀ ଦେବେନ୍ଦ୍ର ସମ୍ପୂର୍ଣ୍ଣ ସହଯୋଗ କରିଥାନ୍ତି। ଉଭୟ ପତିପତ୍ନୀ ଡ୍ରେସ୍ ଡିଜାଇନର, ସମସ୍ତଙ୍କ ସହ ମିଶି ଏଠାରେ ସମାନ ଭାବେ କାମ କରିଥାନ୍ତି। ଅନେକ ପଇସା ଥିବା ଲୋକ ଅଛନ୍ତି, ହେଲେ ସମସ୍ତେ ନିଯୁକ୍ତି ସୃଷ୍ଟି କରିପାରନ୍ତିନି। ନିଜେ ଅଧ୍ୟୟନ କରିଥିବା ବିଦ୍ୟାକୁ କାମରେ ଲଗାଇ ସ୍ୱାବଲମ୍ବୀ ହେବା ସହ ଅନେକ ମହିଳାଙ୍କୁ ରୋଜଗାର ଯୋଗାଇ ପାରିଥିବାରୁ ଆତ୍ମସନ୍ତୋଷ ମିଳୁଛି ବୋଲି କହନ୍ତି ବିଜୟା ପ୍ରିୟଦର୍ଶିନୀ। ଆଉ ମୁଁ ଏଠି ଦିଲ୍ଲୀରୁ ଡିଜାଇନର କୋର୍ସ କରିକି ଆସିଥିଲି। ମୁଁ ଭାବିଲି ନିଜେ କାହିଁକି ଘରେ ବସିକି ସମୟ ନଷ୍ଟ କରିବି ବା ରୋଷେଇ ଶାଳରେ ସମୟ ବର୍ବାଦ କରିବି, ସେଥିପାଇଁ ମୁଁ ନିଜକୁ ରୋଜଗାରକ୍ଷମ କରିବାକୁ ଚାହିଁଲି। ଆଉ ମୁଁ କିଛି ସିଲେଇ ମେସିନ୍ ପକାଇକି ମୁଁ ନିଜେ ରୋଜଗାରକ୍ଷମ ସହିତ ଅନ୍ୟ କିଛି ଲେଡ଼ିଜ୍ମାନଙ୍କୁ, ମହିଳାମାନଙ୍କୁ ସଶକ୍ତିକରଣ କରିବାକୁ ଚାହିଁଲି। ଦେ ନିଜେ ରୋଜଗାର କରିବା, ନିଜ ପରିବାର ବି ପୋଷିବେ। ମୁଁ ଏବେ 35-40 ପିଲାଙ୍କୁ, ମାନେ ମହିଳାମାନଙ୍କୁ ଏଠି କାମ ଦେଇଛି। ଆଉ ଆମର ଏଠି ଜେଣ୍ଟସ୍ ବି କାମ କରୁଛନ୍ତି, ଆଉ ଲେଡ଼ିଜ୍ ବି କାମ କରୁଛନ୍ତି। ଆଉ ଆମର ଏଠି ମୁଁ ଅଧିକା ମେସିନ୍ ବଢ଼େଇବାକୁ ଚାହୁଁଛି। ଆଉ ହେଲେ ମୋତେ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ଯଦି ସୁବିଧା ମିଳନ୍ତା, ମାର୍କେଟିଂର କିଛି ସୁବିଧା ମିଳନ୍ତା, ମୁଁ ମେସିନ୍ ଆହୁରି 100-200 ମେସିନ୍ ପକାଇକି 4-5 ପଞ୍ଚାୟତର ମହିଳାମାନଙ୍କୁ କାମ ଯୋଗାଇ ପାରନ୍ତି। ମୁଁ ଆତ୍ମସନ୍ତୋଷ ବହୁତ ପାଉଛି, କାରଣ ଆମର କୌଣସି ନାରୀ ବି ମାନେ କାହା ଉପରେ ଡିପେଣ୍ଡେବୁଲ ନୁହେଁ, ନିଜେ ରୋଜଗାର କରି ତାଙ୍କ ପରିବାର ପୋଷିପାରୁଛନ୍ତି। କେବଳ ବିଜୟ ଏକମାତ୍ର ନୁହନ୍ତି, ରାଜ୍ୟରେ ଏମିତି ଅନେକ ମହିଳା ଉଦ୍ୟୋଗୀ ଅଛନ୍ତି। ଯଦି ସେମାନଙ୍କୁ ସୁଯୋଗ ମିଳନ୍ତା, ତେବେ ସେମାନେ ରୋଜଗାରକ୍ଷମ ହେବା ସହ ଅନ୍ୟ ମହିଳାଙ୍କୁ ରୋଜଗାରକ୍ଷମ କରିପାରନ୍ତେ।